ଆଜିର ଭିଡ଼ିଓ ଦୁନିଆର ସବୁ ଭଲ ପାଉଥିବା ପୁଅ ଝିଅମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ଏହି ଭିଡ଼ିଓ। ତ ଯିଏ ଭଲ ପାଉଛି ଏହି ଭିଡ଼ିଓକୁ ନିଶ୍ଚୟ ଧ୍ୟାନସେ ଦେଖନ୍ତୁ। ତ ଆଜି ଭିଡ଼ିଓରେ ଜାଣିବା ବହୁତ ଜରୁରୀ ଲାଇନ୍, ଯାହାକି ବୁଝିଯିବ ତ ତୁମର ବହୁତ ବଡ଼ ଫାଇଦା ହେବ। ଯଦି ନ ଜାଣିବ ତ ଏହି ଲାଇନ୍ ସବୁ ଜୀବନରେ ବହୁତ ପସ୍ତାଇବ ଆଉ ବହୁତ କାନ୍ଦିବ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫେଣେ ତା ପୂର୍ବରୁ ଗୋଟିଏ କଥା କହିବି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବ। ଯଦି ଏହି ସବୁ ଲାଇନ୍ ଭଲ ଲାଗିବ ତ ନିହାତି ଭାବେ ଲାଇକ୍ କରିବ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଜାଣିବା, ଯାହାକି ଏହି ସବୁ ଲାଇନ୍ ତୁମେ ବୁଝିଯିବ ତ ତୁମେ ଲାଇଫ୍ରେ କେବେ ବି ଧୋକା ପାଇବ ନାହିଁ, କିମ୍ବା କଷ୍ଟ ପାଇବ ନାହିଁ, କିମ୍ବା କାନ୍ଦିବ ନାହିଁ। ତ ଚାଲନ୍ତୁ ଜାଣିବା। ତ ପ୍ରଥମ ଲାଇନ୍ ଯାହା ଆସୁଛି, କେତେ ବି ଚେଷ୍ଟା କର, ଯିଏ ତୁମର ହୋଇନାହିଁ ସେ ହୋଇପାରିବ ନାହିଁ। ମୋର କହିବାର ମାନେ ତା ମାନେ ଯେ ଫାଲତୁରେ ତାଙ୍କ ପଛରେ ସମୟ ନଷ୍ଟ କର ନାହିଁ। ଆଉ ଗୋଟେ କଥା, ଯିଏ ତୁମକୁ ଭଲ ପାଉଛି ନା ସେ କେବେ ବି ଛାଡ଼ିକି ଚାଲିଯିବ ନାହିଁ, ତୁମର ହିଁ ହୋଇଥାଏ। ତ ସେଥିପାଇଁ ଯିଏ ତୁମର ହୋଇନାହିଁ ତା ପଛରେ ସମୟ ନଷ୍ଟ କର ନାହିଁ, କ'ଣ ପାଇଁ ନା ସେ ତୁମର କେବେ ବି ହୋଇପାରିବ ନାହିଁ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଜେଲସି ସେ କରିଥାଏ ଯିଏ ତୁମକୁ ହୃଦୟରୁ ଅଧିକା ଭଲ ପାଏ, ମାନେ ଯେଉଁ ମଣିଷ ଦିଲରୁ ଅଧିକା ଭଲ ପାଇଥାଏ। କହିବାର ମାନେ ଏକ୍ଜାମ୍ପଲ, ତୁମେ କୌଣସି ପୁଅ କିମ୍ବା ଝିଅଙ୍କ ସହିତ କଥା ହୋଇଛ, କିନ୍ତୁ ତୁମ ପାର୍ଟନର ଯେତେ ଅଧିକା ଜେଲସି କରନ୍ତି ତାଙ୍କ ସହିତ କଥା ହେବାର ଦେଖି ତୁମେ ବୁଝିଯିବ ଆଉ ଜାଣିଯିବ ସେ ସିରିୟସ୍ଲି ତୁମକୁ ସେତେ ଅଧିକା ଭଲ ପାଉଛନ୍ତି, ସେଥିପାଇଁ ତ ସେ ଜେଲସି କରୁଛନ୍ତି। ତ ବୁଝିଯିବ, ଯଦି ତୁମ ପାର୍ଟନର ଜେଲସି କରୁଛନ୍ତି ତୁମେ ଆଉ କାହା ସହିତ କଥା ହେଲେ, ତ ଜାଣିଯିବ ସେ ତୁମକୁ ପ୍ରକୃତରେ ବହୁତ ଭଲ ପାଉଛନ୍ତି। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ପ୍ୟାର ମଣିଷ ସହ କର ତାଙ୍କ ଆଦତ ସହ ନାହିଁ, ରାଗ ହୁଅ ତାଙ୍କ କଥାରେ କିନ୍ତୁ ତାଙ୍କୁ ନାହିଁ, ଭୁଲି ଯାଅ ତାଙ୍କ ଭୁଲକୁ କିନ୍ତୁ ତାଙ୍କୁ ନାହିଁ। କ'ଣ ପାଇଁ ନା ସମ୍ପର୍କଠୁ ମୂଲ୍ୟ କିଛି ବି ନାହିଁ। ତ କହିବାର ମାନେ କ'ଣ ନା, ପ୍ରଥମ ଲାଇନ୍ରେ ପ୍ୟାର ମଣିଷ ସହ କର ତାଙ୍କ ଆଦତ ସହ ନାହିଁ, କିନ୍ତୁ ଆମେ କ'ଣ କରନ୍ତି ନା ତାଙ୍କ ଆଦତକୁ ପ୍ୟାର କରନ୍ତି। ଆଉ ଯେତେବେଳେ ଆଦତ ବଦଳିଯାଏ ଆମକୁ ବହୁତ ଦୁଃଖ ହୁଏ, ବହୁତ କଷ୍ଟ ହୁଏ। ତ ସେଥିପାଇଁ ଯଦି ପ୍ୟାର କରୁଛ ତ ମଣିଷକୁ କର, ତାଙ୍କ ଆଦତକୁ ନାହିଁ। ତ ନେକ୍ସଟ ଲାଇନ୍ରେ ଯାହା ବୁଝିବା, ରାଗ ତାଙ୍କ କଥାରେ କିନ୍ତୁ ତାଙ୍କୁ ନାହିଁ, କିନ୍ତୁ ଆମେ ରାଗି ଯାଆନ୍ତି ମଣିଷକୁ। ଯଦି ମଣିଷର କିଛି ବି କଥା ଖରାପ ଲାଗେ ତ ତାଙ୍କୁ ରାଗି ଯାଆନ୍ତି। ତ ସେଥିପାଇଁ ତାଙ୍କ କଥାକୁ ରାଗ, ମଣିଷକୁ ନୁହେଁ, ଦେଖିବ ଲାଇଫ୍ରେ ବହୁତ ଖୁସିରେ ରହିବ। ତ ନେକ୍ସଟ ଲାଇନ୍କୁ ବୁଝିବା, ଯଦି ଭୁଲି ଯାଅ ତାଙ୍କ ଭୁଲକୁ ହେଲେ ତାଙ୍କୁ ନାହିଁ, ଯଦି ଭୁଲିବାକୁ ଚାହୁଁଛ ତ ତାଙ୍କ ଭୁଲକୁ ଭୁଲି ଯାଅ ହେଲେ ମଣିଷକୁ ନୁହେଁ। କ'ଣ ପାଇଁ ନା ସମ୍ପର୍କର ମୂଲ୍ୟ ବହୁତ କିଛି। ତ ସେଥିପାଇଁ ତାଙ୍କ ଭୁଲକୁ ଭୁଲି ଯାଅ କିନ୍ତୁ ସେହି ମଣିଷକୁ ନୁହେଁ, କ'ଣ ପାଇଁ ନା ସମ୍ପର୍କର ମୂଲ୍ୟ ବହୁତ କିଛି ହୋଇଥାଏ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଯେମିତି ସବୁ ଝିଅ ପଇସା ଚାହାନ୍ତି ନାହିଁ, ଠିକ୍ ସେମିତି ସବୁ ପୁଅ ଚେହେରା କିମ୍ବା ଶାରୀରିକ ସମ୍ପର୍କ ରଖିବା ପାଇଁ ଚାହାନ୍ତି ନାହିଁ। ତ ଏହାର ମାନେ କ'ଣ ନା, ସବୁ ଝିଅ ଯେମିତି ପଇସାକୁ ଭଲ ପାଆନ୍ତି ନାହିଁ, ପଇସାର ଭୋକ ନଥାଏ, ଠିକ୍ ସେମିତି ସେହିପରି ସବୁ ପୁଅ ଶାରୀରିକ ସମ୍ପର୍କ କିମ୍ବା ଚେହେରାକୁ ଦେଖି ଭଲ ପାଆନ୍ତିନି, ହୃଦୟକୁ ଦେଖି ବି ଭଲ ପାଆନ୍ତି। କ'ଣ ପାଇଁ ନା ଆଜିକା ଡେଟ୍ରେ କହୁଛନ୍ତି ଯେ ଚେହେରା ଆଉ ଶାରୀରିକ ସମ୍ପର୍କ ପାଇଁ ଭଲ ପାଉଛନ୍ତି, ଯିଏ ନାହିଁ ଆଜିକା ଡେଟ୍ରେ ବି ଅଛନ୍ତି ଯିଏ ହୃଦୟକୁ ଦେଖି ଭଲ ପାଉଛନ୍ତି। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଭୁଲ ସେ ଥିଲା ଯିଏ ଧୋକା ଦେଲା, ଭୁଲ ତ ଆମେ ଥିଲେ ଯିଏ ମୌକା ଦେଲା। ଏହି ଲାଇନ୍କୁ ବୁଝିଯିବ ତ ତୁମେ ଜୀବନରେ କେବେ ବି ଧୋକା ପାଇବ ନାହିଁ, ମାନେ ଯେଉଁ ମଣିଷ ଧୋକା ଦିଏ କିମ୍ବା ଛାଡ଼ିକି ଚାଲିଯାଏ ସେ କେବେ ବି ଧୋକା ଦିଏନି, ମୌକା ତୁମେ ଦିଅ। ହୋଇପାରେ ତୁମ ପ୍ୟାର କମିଯାଇଛି, ତୁମ ଇଣ୍ଟରେଷ୍ଟ କମିଯାଇଛି, କିମ୍ବା ତୁମ ଷ୍ଟାଣ୍ଡାର୍ଡ଼ କମିଯାଇଛି, ଯାହା ବି କିଛି କମିଯାଇଛି, ତାଙ୍କୁ ତୁମେ ମୌକା ଦେଇଥାଅ ସାମ୍ନାବାଲାକୁ, ସେଥିପାଇଁ ତୁମକୁ ସାମ୍ନାବାଲା ବି ଧୋକା ଦେଇଥାଏ। ମାନେ କୌଣସି ନା କୌଣସି ଜାଗାରେ ତୁମେ ମୌକା ଦେଇଛ, ତ ଏଠାରେ ତୁମେ ମୌକା ଦିଅ ନାହିଁ, ତୁମେ ସେତିକି ଭଲ ପାଅ, ପ୍ରଥମରୁ ଯେତିକି ଭଲ ପାଉଛ, ଦେଖିବ ତୁମେ କେବେ ବି ଧୋକା ପାଇବ ନାହିଁ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ଲୋକଙ୍କୁ ହରେଇବାର ଡର ନାହିଁ, ଡର ଏହି କଥାରେ କି ଲୋକଙ୍କୁ ଖୁସି କରୁ କରୁ ନିଜକୁ ଯେମିତି ନ ହରାଅ। ଯଦି ଏହି କଥାକୁ ବୁଝିଯିବ ତ ତୁମେ କେବେ ବି କାହାକୁ ଡରିବ ନାହିଁ, ବହୁତ ଖୁସିରେ ରହିବ। ତ ଆମେ ସବୁବେଳେ କ'ଣ ନା ଡରନ୍ତି, ଭାବନ୍ତି ସେ ଛାଡ଼ିକି ଚାଲିଯିବନି ତ, ମୋତେ କଷ୍ଟ ହେବନି ତ, ଏହା ହେବନି ତ, ଘଣ୍ଟା ହେବନି ତ, ଯାହାକି ଏମିତି ଭାବନ୍ତି ଆଉ ସେ ଆମକୁ ଡରେଇ ଚାଲିଥାନ୍ତି, ଯାହାକି ଆମର ୱିକନେସ୍କୁ ଜାଣିପାରିଥାନ୍ତି, ଯାହାକି ସେଥିପାଇଁ ଏମିତି କିଛି ନ ଡର ଯାହାକି ତୁମକୁ ସେ ଡରାଇବେ। ଆଉ ଶେଷରେ କ'ଣ ଭାବିଥାଅ ନା, ଗୋଟେ ବର୍ଷ ପୂର୍ବରୁ କ'ଣ ଥିଲି ଆଜି କ'ଣ ହେଲି, ଆଉ ଭାବିଥାଅ କି ସାମ୍ନାବାଲାକୁ ଖୁସି ଦେଉ ଦେଉ ନିଜେ ହାରିଗଲି, ଯାହାକି ପଛରେ ଭାବିଥାନ୍ତି। ତ ସେଥିପାଇଁ ଏହିସବୁ ଲାଇନ୍କୁ ବୁଝିବ ତ ପକ୍କା ଲାଇଫ୍ରେ ତୁମେ କେବେ ବି ଦୁଃଖ ପାଇବ ନାହିଁ, କିମ୍ବା ତୁମ ଲଭ୍ ରିଲେସନ୍ସିପ୍ କେବେ ବି ଭାଙ୍ଗିବ ନାହିଁ। ତ ନେକ୍ସଟ ଲାଇନ୍ ଯାହା ଆସୁଛି, ମନେ ରଖ, କିଏ ବି ହାତରୁ ଛଡ଼ାଇକି ନେଇଯାଇପାରନ୍ତି କିନ୍ତୁ ଭାଗ୍ୟରୁ ନେଇପାରିବେ ନାହିଁ, ମାନେ ଯେଉଁ ଜିନିଷ ତୁମର ତୁମଠୁ କେବେ ବି ଛାଡ଼ିକି ଯିବେ ନାହିଁ ତୁମକୁ ହିଁ ମିଳିବ 100% ଗ୍ୟାରେଣ୍ଟି ସହ। ହାତରୁ ନେଇପାରନ୍ତି କିନ୍ତୁ ଭାଗ୍ୟରୁ ନେଇପାରିବେ ନାହିଁ, ତ ସେଥିପାଇଁ କେବେ ବି ଚିନ୍ତା କରନ୍ତୁ ନାହିଁ। କ'ଣ ପାଇଁ ନା ଏହା ଭାଗ୍ୟରେ ଅଛି, ତୁମକୁ ଏହି ଜିନିଷ ମିଳିବ ହିଁ ମିଳିବ। ଯଦି ଭାବୁଛ ଯେ ମୋ ଦ୍ୱାରା ହେବନି ହେବନି ହେବନି, ନା, ଏହା ଭୁଲ ଧାରଣା। ତୁମେ ଯାହାକୁ ଭଲ ପାଉଛ ଯଦି ତୁମ ଭାଗ୍ୟରେ ଅଛି
ସହିତ ସେ ତୁମର ହିଁ ହେବ, ଆଉ କାହାରି ବି ହେବେ ନାହିଁ। ତ ଏହିସବୁ ବୁଝିଯିବେ ତ ନିହାତି ଭାବେ ଲାଇଫରେ ବହୁତ ଖୁସିରେ ରହିବେ। ଆଇ ହୋପ୍ ଆପଣ ବୁଝିପାରିଥିବେ ଯେ କ'ଣ ସବୁ ବୁଝିବାକୁ ପଡ଼ିବ। ତ ଫ୍ରେଣ୍ଡ ଯଦି ବୁଝିପାରିଛନ୍ତି ନିହାତି ହୃଦୟରୁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅ। ଆଉ ଯଦି କିଛି କହିବାକୁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କହିପାରିବେ। ଆଉ ଯଦି ଏହି ଭିଡ଼ିଓ ତୁମ ଫ୍ରେଣ୍ଡକୁ ସେୟାର କରିବା ପାଇଁ ଚାହୁଁଛ ତ ସେୟାର କରିପାରିବେ। ତ ଫ୍ରେଣ୍ଡ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ଲଭ୍ ୟୁ ଆଲ୍।